ଜୟ ଜଗନ୍ନାଥ। ଯାହା ପାଇଁ ଆମେ ମଣିଷ ହେଉଛନ୍ତି, ଉଚ୍ଚ ପଦପଦବୀରେ ଆମର ସ୍ଥାନ ପାଉଛି, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗୁରୁ। ଗୁରୁଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ, କିନ୍ତୁ ଆମମାନଙ୍କୁ ଟିଚର୍ସ ଡେ ବା ଗୁରୁ ଦିବସରେ ଆମେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର କର୍ତ୍ତବ୍ୟ ହେଉଛି କିଛି ନା କିଛି ତାଙ୍କ ବିଷୟରେ କହିବା ଉଚିତ। ସମ୍ମାନନୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିଗଣ, ସମ୍ମାନନୀୟ ପ୍ରଧାନ ଆଚାର୍ଯ୍ୟ ଓ ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଆପଣମାନେ ସମସ୍ତେ ମୋର ଭକ୍ତିପୂତ ପ୍ରଣାମାର୍ଘ୍ୟ ଘେନ କରିବେ। ମୋର ସହପାଠୀ ଓ ସହପାଠିନୀମାନେ ତଥା ଛୋଟ ବଡ଼ ସମସ୍ତ ଭାଇ ଭଉଣୀମାନଙ୍କୁ ପବିତ୍ର ଗୁରୁ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭ କାମନା। ସର୍ବପ୍ରଥମେ ଆଜିର ଏ ପବିତ୍ର ମୁହୂର୍ତ୍ତରେ କିଛି କହିବାର ସୁଯୋଗ ପାଇଥିବାରୁ ସମସ୍ତଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ ପୂର୍ବକ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ସେପ୍ଟେମ୍ବର ମାସର 5 ତାରିଖ। ସେହି ଦିନଟିକୁ ପ୍ରତ୍ୟେକ ଛାତ୍ର ଅନାଇ ବସିଥାନ୍ତି। ଗୋଟିଏ ପିଲା ପାଇଁ ବାପା ଓ ମା ହେଉଛନ୍ତି ପ୍ରଥମ ଗୁରୁ। କିନ୍ତୁ ପିଲାଟି ଯେତେବେଳେ ବିଦ୍ୟାଳୟରେ ପଦାର୍ପଣ କଲା ପରେ ଯେଉଁମାନେ ତାକୁ ମଣିଷ ପରି ଗଢ଼ି ତୋଳିବାରେ ଦାୟିତ୍ୱ ବହନ କରନ୍ତି, ସେଇମାନେ ହିଁ ତା'ର ଗୁରୁ। ଯେଉଁମାନେ ପିଲାଟି ଅବାଟରେ ଯିବାବେଳେ ତାକୁ କୁମାର୍ଗରୁ ହଟାଇ ସତ୍ ପଥରେ ସାହସର ସହ ଆଗକୁ ବଢ଼ିବାର ପ୍ରେରଣା ଯୋଗାନ୍ତି, ସେଇମାନେ ହିଁ ତା'ର ପୂଜାର ଯୋଗ୍ୟ ଆଉ ତା'ର ବନ୍ଦନୀୟ। ଆମେ ଏଇ ଦିନଟିକୁ କାହିଁକି ପାଳନ କରନ୍ତି? କାରଣ ଏ ଦିନଟି ହେଲା ଏ ଦେଶର ଜଣେ ବିଶିଷ୍ଟ ଶିକ୍ଷାବିତ୍, ଦାର୍ଶନିକ, ରାଜନେତା, ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ପଦ ଅଳଙ୍କୃତ କରିଥିବା ମହାମହିମ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ପୁଣ୍ୟ ଜନ୍ମତିଥି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡ଼ୁର ତିରୁତୋନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1952 ମସିହାରେ ସେ ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ। ଏହାପରେ 1959 ମସିହାରେ ସେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ରୂପେ ନିର୍ବାଚିତ ହୋଇଥିଲେ। ସେ ହେଉଛନ୍ତି ଖୁବ୍ ସରଳ, ଉଦାର, ନମ୍ର ଓ ମିଷ୍ଟଭାଷୀ ଥିଲେ। ଛାତ୍ର ଜୀବନରେ ନିଜେ ରାସ୍ତା ଖୋଜି ପାଉନଥିବା ଛାତ୍ରକୁ ପରବର୍ତ୍ତୀ ଜୀବନର ବହୁ ଛାତ୍ରଙ୍କୁ ସଫଳତାର ପଥ ପ୍ରଦର୍ଶନ କରିଥିଲେ। ଛାତ୍ର ମହଲରେ ସେ ଖୁବ୍ ପ୍ରିୟ ଥିଲେ। ତାଙ୍କର ଉଦାରତା ଓ କର୍ତ୍ତବ୍ୟ ନିଷ୍ଠା ପାଇଁ ଜୀବନର ସବୁ କ୍ଷେତ୍ରରେ ତାଙ୍କ ପାଇଁ ସଫଳତାର ମାର୍ଗ ଉନ୍ମୁକ୍ତ ଥିଲା। ଏଣୁ 1962 ମସିହାରୁ ତାଙ୍କ ପୁଣ୍ୟ ଜନ୍ମଦିବସକୁ ସେ ଲୋକମାନଙ୍କୁ ଅନୁରୋଧ କରିଥିଲେ ଯେ ଦିନଟିକୁ ତାଙ୍କ ଜନ୍ମଦିବସ ରୂପେ ନୁହେଁ, ବରଂ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସମ୍ମାନାର୍ଥେ ଗୁରୁ ଦିବସ ବା ଟିଚର୍ସ ଡେ ରୂପେ ପାଳନ କରାଯାଉ। ତେଣୁ ଏ ଦିନଟିକୁ ଗୁରୁ ଦିବସ ରୂପେ ପାଳନ କରାଯାଇଥାଏ। ଏଥିସହିତ ମୋର ବକ୍ତବ୍ୟଟିକୁ ଏହି ବିରାମ ଦେବାକୁ ଚାହୁଁଛି। ଜୟ ହିନ୍ଦ।